ترجمة
ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଗୀତଟେ ରେକର୍ଡିଂ କରୁଛୁ। ଏ ଗୀତକୁ ଲେଖିଛନ୍ତି ଗୋପାଳ ଭାଇ, ଏ ଗୀତ ଗାଇଛନ୍ତି ଲେଡ଼େ ଭାଇ। ମୁଁ ତାଙ୍କ ସାଙ୍ଗରେ ଡୁଏଟ୍ କରିଛି। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଏ ଗୀତଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଏମ୍ କେ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।